ପ୍ରେମ ଏକ ବହୁତ ସୁନ୍ଦର ଅନୁଭୂତି। ପ୍ରେମ କେବେ ଭାବିକି ଚିନ୍ତା କରି କରାଯାଏନି, ବାସ୍ ହେଇଯାଏ। ଜୀବନରେ ସମସ୍ତଙ୍କ ପ୍ରେମ ସଫଳ ହେବ ଜରୁରୀ ତ ନୁହେଁ। ବହୁତ ଜଣଙ୍କ ପ୍ରେମ ୱାନ୍ ସାଇଡ୍ ହେଇ ରହିଯାଏ। ୱାନ୍ ସାଇଡ୍ ଲଭ୍ ବହୁତ ଖରାପ ଜିନିଷ। ଏହାଦ୍ୱାରା ଜଣେ ଏକା ହେଇ ରହିଯାଏ ବା ନିଜ ଭଲ ପାଇବାକୁ ପାଇବା ପାଇଁ ଜିଦ୍ଦି ହେଇଯାଏ। ଆଜି ମୁଁ ଆପଣଙ୍କୁ କହିବି, ୱାନ୍ ସାଇଡ୍ ଲଭ୍ରେ କ'ଣ କରିବେ ଆଉ କ'ଣ କରିବେନି ସେ ବିଷୟରେ। ଯାହାକୁ ଆପଣ ଭଲ ପାଉଛନ୍ତି, ଆପଣ ତା ପାଖରେ ଅଛନ୍ତି ବୋଲି ଜଣେଇବାକୁ ଚେଷ୍ଟା କରନ୍ତୁ। ଯେକୌଣସି ବାହାନା କରି ତାଙ୍କ ସହ ଦେଖା କରନ୍ତୁ। ତାଙ୍କୁ ବି ଆପଣଙ୍କ ପ୍ରେଜେନ୍ସର ଅଭ୍ୟାସ କରାନ୍ତୁ। ଏହାଦ୍ୱାରା ସେ ଆପଣଙ୍କ ଭ୍ୟାଲୁ ବୁଝିବା ସହ ଆପଣଙ୍କ ଭଲ ପାଇବାକୁ ବୁଝିବେ। ଯାହାକୁ ଆପଣ ଭଲ ପାଉଛନ୍ତି, ପ୍ରଥମେ ତାଙ୍କୁ ଆଗ ଭଲ ଫ୍ରେଣ୍ଡ କରନ୍ତୁ, ତାପରେ ଭଲ ପାଇବାର ପ୍ରପୋଜାଲ ଦିଅନ୍ତୁ। ବହୁତ ଥର ପୁଅଟି ନିଜ ଭଲ ପାଇବା କଥା ଜଣେଇଲା ବେଳେ ଲାଜେଇ ଯାଇଥାଏ। ସେମାନେ ନିଜ ଭିତରୁ ଲାଜକୁ ଦୂର କରିବା ଦରକାର ଏବଂ ତାଙ୍କ ସାମ୍ନାକୁ ଯାଇ ନିଜ ମନ କଥା ଖୋଲି କହିଦିଅନ୍ତୁ। ଆପଣ ଯେମିତି ସେମିତି ତାଙ୍କ ଆଗକୁ ଯାଆନ୍ତୁ। କେବେ ବି ନିଜକୁ ବଦଳେଇବାକୁ ଚେଷ୍ଟା କରନ୍ତୁନି। ଏଥିରେ ଆପଣଙ୍କର ଇମ୍ପ୍ରେସନ ଖରାପ ହୋଇପାରେ। ଆପଣ ଯେମିତି ସେମିତିରେ କେହି ଆପଣଙ୍କୁ ପସନ୍ଦ କଲେ, ସେ ଭଲ ପାଇବାକୁ ଟ୍ରୁ ଲଭ୍ କୁହାଯାଏ। କାହାକୁ ନିଜ ମନ କଥା କହିବା କଷ୍ଟକର ହୋଇଥାଏ ଏବଂ ତାଠୁ ବେଶୀ କଷ୍ଟକର ତାର ଆନ୍ସର ଶୁଣିବା। ଏହି ସମୟରେ ଆପଣ ତାର ପସନ୍ଦ ନାପସନ୍ଦ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରେମରେ କେବେ କାହାକୁ ଫୋର୍ସ କରନ୍ତୁନି। ଏପରି କରିବା ଦ୍ୱାରା ପ୍ରେମ ସେଇଠି ମରିଯାଏ। କେବେ ବି ଜୋର କରନ୍ତୁନି। ଏହାଦ୍ୱାରା ଆପଣଙ୍କର ସେହି ନିଜର ବ୍ୟକ୍ତିଟି ଦୂରେଇ ଯାଇପାରେ। ଯଦି ବି ଭଲ ପାଇବାରେ ଫେଲ୍ ହେଇଯାଉଛନ୍ତି, ଭାଙ୍ଗି ନ ପଡ଼ି କି ହିଂସ୍ରକ କେବେ ବି ହୁଅନ୍ତୁନି। ପ୍ରେମକୁ ପ୍ରେମରେ ହିଁ ଜିତି ପାରିବେ। କ୍ରୋଧ ଏବଂ ଜିଦ୍ଦିରେ ପ୍ରେମ ଜିତି ହୁଏନି। ତେବେ ଜାଣିଲେ ତ କିପରି ୱାନ୍ ସାଇଡ୍ ଲଭ୍ରେ ସଫଳ ହେବେ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।